तो आयु सा।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ଅନନ୍ୟା ଶ୍ରୀତମ ନନ୍ଦ ଏବଂ ପ୍ରଥମ ଥର ପାଇଁ ମୋତେ ସୁଯୋଗ ମିଳିଛି ଗୋଟେ ଖ୍ରୀଷ୍ଟିଆନ ଡିଭୋସନାଲ ସଙ୍ଗ ଗାଇବା ପାଇଁ। ମୁଁ ବହୁତ ଖୁସି ସେଥିପାଇଁ। ଏଇ ଗୀତଟିକୁ ଲେଖିଛନ୍ତି ଏବଂ ମ୍ୟୁଜିକ୍ ଦେଇଛନ୍ତି ଅମିତ ପଟ୍ଟନାୟକ ସାର୍। ଏଇ ଗୀତଟିକୁ ଆରେଞ୍ଜ କରିଛନ୍ତି ବାପି ସାମଲ ସାର୍ ଏବଂ ଏବି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଗୀତଟି ରିଲିଜ୍ ହେବାକୁ ଯାଉଛି। ବହୁତ ସୁନ୍ଦର ଲିରିକ୍ସ ଏବଂ କମ୍ପୋଜିସନ୍ ହେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ଗୀତଟି ଭଲ ଲାଗୁଛି ଦେନ୍ ପ୍ଲିଜ୍ ଟୁ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ। ଥ୍ୟାଙ୍କ ୟୁ।